नमस्कार अर्गस अपडेट को स्वागत कर प्रथम नजर पक हेडलाइंस राज्य में 3000 तले पॉजिटिव ट्रेंड 24 घंटे 2957 नुआ केस खोर्धार सर्वाधिक 408 आक्रांत पुणी 38 जीवन नेला भाइरस वैक्सीनेशन डे भारत महारेकर्ड गोटे दिन में 84 लाख लोक ने टीका सफलता पर प्रधानमंत्री कहले वेलडन इंडिया 92 देशर मोट लोक संख्या ठारु अधिक टीकाकरण डरउछ डेल्टा प्लस महाराष्ट्र में 21 जन शरीर में भेरिएंट को भय जून 7 सुधा भारत में 6 डेल्टा प्लस मामला संख्या बढ़िबा परे बढ़िला चिंता जाजपुर बांग्लादेशी युवती अभियोग पर धर्मशाला उद्धार कला पुलिस कोलकाता आनी देह व्यवसाय पर बिक्री करला दलाल गांव को फेरई ने युवती आकुल नवेदन स्नान पूर्णिमा पर श्रीक्षेत्र में कटकण जनसमगम को बारण पुरीर विभिन्न स्थान में 144 धारा 23 राति 10-25 भोर जाए नियम बलवत्तर दम देखाइले दुति 100 मीटर दौड़ में नुआ जातीय कीर्तिमान पटियाला 11.17 सेकेंडर टाइमिंग सहित भांगिले निज रेकर्ड ओलंपिक्स क्वालिफाई आउ पादे आगक राज्य में 3000 तले कोरोना ट्रेंड 24 घंटे राज्य में 2957 पॉजिटिव तेज कोरोना मृत्यु लगुनी ब्रेक पुणी 38 जीवन नहीं भाइरस मयूरभंज पुरी सर्वाधिक 4 लेखाएं मृतक रही संबलपुर 3 जगत सिंहपुर और झारसुगुड़ 2 मृत्यु होती गत 24 घंटे खोर्धार सर्वाधिक 408 पॉजिट कटक 272 जाजपुर 260 बालेश्वर 247 और पुरी 219 जन आक्रांत चिन्हट होती संपर्क अधिक सूचना पाई रही हम प्रतिनिधि दिव्यज्योति महांति दिव्य आज जदि देखा पाखापाखि ट्रेंड सेमती किसी कमी नहीं पॉजिटिव संख्या ढेर अधिक रही सबुदिन पर खोर्धा जिला भी सर्वाधिक पॉजिटिव चिन्हट होती अपडेट कौन रही दिव्य निश्चित भाव जी देखिए लगातार 7-8 दिन भितर गोटे समांतर स्थिति भितर रही राज्य संक्रमण अर्थात 5000-3000 भितर यार भितर रही संक्रमण जहां आम स्वास्थ्य विभाग विभिन्न अधिकारी आलोचना करूँ स्वास्थ्य विभाग जनस्वास्थ्य निर्देशक हूँ डीएमटी हूँ आलोचना कला बेले से एक कहते जे संक्रमण कमी सत कि वर्तमान परिस्थिति देखा गोटे स्टेबुल स्टेज रही रही संक्रमण आउ 15 दिन पाखापाखि लगे संपूर्ण कमी अर्थात वर्तमान स्वास्थ्य विभाग चिंता करती जो स्थिति थी फेब्रुआरी मस अर्थात फेब्रुआरी मस देखिए बहुत कम संख्यक अर्थात 5-10 जन कि अति कम 50 जन संक्रमित चिन्हट होते बर्तमान ये जो हरहर 3000 पाखापाखि रोचे संक्रमण संख्या ताको किभली सही स्टेज को निजी से दिखे कार्य करा स्वास्थ्य विभाग पक्ष विशेषकर टेस्टिंग को अधिक गुरुत्व दिया जेहेतु टेस्टिंग बढ़ावा द्वारा सर्विलांस कर समस्त चिकित्सा जोगा दी जापर से दिखे बर्तमान स्वास्थ्य विभाग काम करती आउ गोटे कथ देखु जो मृत्यु संख्या ताकि चिंताजनक बर्तमान रही आज 38 जन जीवन जा केवल जून मस देखिए आप पाखापाखि 1500 पाखापाखि डेथ हो सारा तो ताकु नहीं चिंता बढ़ुची से किभ टेस्ट संख्या को रोक जा पार्बे तत्परता प्रकाश कर स्वास्थ्य विभाग विशेषकर जो कारण टेस्ट हूँ से सब जो मैंने क्रिटिकल पेसेंट अच्छे से किभली भल चिकित्सा मिल पार से दिखे कार्य करा जी भाव में बहुत बहुत धन्यवाद दिव्य रही प्रतिनिधि दिव्यज्योति महांती तेज जब देखा राज्य में 3000 तले जदिव कोरोना ट्रेंड रही कि मृत्यु में ब्रेक लगानी पुणी 38 जीवन नहीं महामारी वायरस नहीं खोर्धार सर्वाधिक 408 पॉजिटिव चिन्हट होता जहाँ जमापड़ वैक्सीनेशन रे भारत महारेकर्ड देश में बढ़ला वैक्सीनेशन रो स्पीड सोमवार 84 लाख अधिक लोक टीका दि जाए जहाँकि डेनमार्क न्यूजीलैंड और फिनलैंड पर 92 देशर मोट जनसंख्यार अधिक 21 जून रु मागणा टीका नहीं घोषणा करते प्रधानमंत्री नरेन्द्र मोदी और यार प्रथम दिन में ही रेकर्ड भांगी एभली सफलता पर ट्वीट कर वेलडन इंडिया कहते प्रधानमंत्री या सहित आगधाड़ी योद्धा को धन्यवाद भी जन कोरोना मुकाबिले वैक्सीन को सबुठ बड़ अस्त्र कहते मोदी सोमवार दिनक 16 लाख टीका दे 1 नंबर रही मध्यप्रदेश अमेरिकार 4 एप्रिल 40 लाख लोक दि जाता जहाँकि भारत रेकर्ड टीकाकरण अधरू भी कम ए संपर्क अधिक सूचना पाई रही प्रतिनिधि गगन विश्वाल गगन
ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଯାହା ରହିଥିଲା ତାଠାରୁ ବହୁତ ଅଧିକା ବର୍ତ୍ତମାନ ଭ୍ୟାକ୍ସିନେସନ୍ କରାଯାଇଛି ଏବଂ ଖାସ କରି ଯଦି ଅଲଗା 92 ଦେଶ ସହିତ କମ୍ପେୟାର କରିବା ତାହେଲେ ଭାରତ ଟିକାକରଣରେ ବହୁତ ଆଗକୁ ଯାଇଛି ଏବଂ ଏହାକୁ ମଧ୍ୟ ଗୁଡ୍ ସାଇନ୍ କି ଆମେ କରୋନା ସହିତ ଭଲସେ ଫାଇଟ୍ କରିପାରିବା କାରଣ କରୋନା ତ ଛାଡ଼ିକି ଯିବ ନାହିଁ ତେଣୁ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ ତେଣୁ ଏହି ଲକ୍ଷ୍ୟ ନେଇ ଯେଉଁ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି ଭାରତ ନିଜେ ଏକ ମାଇଲ୍ ଷ୍ଟୋନ୍ ସ୍ଥାପନ କରିଛି ଆପଣ ଆକୁ କେମିତି ଦେଖୁଛନ୍ତି ଗଗନ ଦେଖନ୍ତୁ ନିଶ୍ଚିତ ଭାବେ କରୋନାକୁ ହରାଇବା ପାଇଁ ପ୍ରଥମ ଅସ୍ତ୍ର ବର୍ତ୍ତମାନ କେନ୍ଦ୍ର ସରକାର ନେଇଛନ୍ତି ଯେ ଭ୍ୟାକ୍ସିନେସନ ତେଣୁ ଭ୍ୟାକ୍ସିନେସନ ଡ୍ରାଇଭକୁ କିଭଳି ଭାବେ ଆହୁରି ତ୍ୱରାନ୍ୱିତ କରାଯାଇପାରିବ ଏ ନେଇ ମାଷ୍ଟର ପ୍ଲାନ ତିଆରି ହୋଇଥିଲା ଏବଂ ଖାସ କରି ଯେତେବେଳେ ପ୍ରଧାନମନ୍ତ୍ରୀ ଡିକ୍ଲାର କରିଥିଲେ ଯେ ଆଉ ରାଜ୍ୟମାନଙ୍କୁ ପରିଶାନ ହେବାକୁ ପଡିବ ନାହିଁ ରାଜ୍ୟମାନଙ୍କୁ କୌଣସି ଟେନସନ ହେବାକୁ ପଡିବ ନାହିଁ କାହିଁକିନା କେନ୍ଦ୍ର ସରକାର ସିଧାସଳଖ ଯୋଗାଇ ଦେବେ କାହିଁକିନା ଅନେକ ରାଜ୍ୟ ତୁ ମେ ମେ ପରିସ୍ଥିତି ସୃଷ୍ଟି କଲେ ଏବଂ ଖାସ କରି ବିରୋଧୀ ଷ୍ଟେଟର ଯେଉଁମାନେ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି ସେମାନେ ଯେ ପତ୍ର ଲେଖିବା ଆରମ୍ଭ କଲେ ତେଣୁ ତାକୁ ନେଇକି ପ୍ରଧାନମନ୍ତ୍ରୀ ବଡ ଘୋଷଣା କରିଥିଲେ ଏବଂ ଗତକାଲି ତାର ସଫଳ ରୂପାୟନ କରାଯାଇଛି ବୋଲି ଆମେ କହିବା ଗତକାଲି ଯେଭଳି ଭାବେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ୱେଲଡନ୍ କହିଲେ କାହିଁକି ନା 84 ଲକ୍ଷ ଲୋକଙ୍କୁ ଟିକାକରଣ କରିବା ଇଏ ଭାରତ ଭଳି ଏକ ଦେଶରେ କାହିଁକିନା ଇଏ ବିଶ୍ୱକୁ ଗୋଟେ ମେସେଜ ମଧ୍ୟ ଯେ ଗୋଟିଏ ଦିନରେ ଭାରତ ଏତେ ସଂଖ୍ୟକ ଲୋକଙ୍କୁ ଟିକାକରଣ କରିପାରୁଛି ଏବଂ ପୂର୍ବରୁ ଇଏ ଏଜେଣ୍ଡା ପ୍ରସ୍ତୁତ କରାଯାଇଥିଲା ଏବଂ ଯୋଉ କଥା ଗତକାଲି ଆର୍ଏମ୍ଏଲ୍ ର ଯିଏ ରହିଛନ୍ତି ଡକ୍ଟର ରାଣା ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ କିଭଳି ଭାବେ ଗୋଟେ ସପ୍ତାହ ପୂର୍ବରୁ କେନ୍ଦ୍ରରୁ ସେମାନଙ୍କୁ ଇନଫରମେସନ ଆସିଥିଲା ଏବଂ ସେଇ ଅନୁସାରେ ସେମାନେ ନିଜକୁ ପ୍ରସ୍ତୁତ କରିଥିଲେ କାହିଁକିନା ଯେହେତୁ ଭ୍ୟାକ୍ସିନ୍ ଅଧିକ ଆସିଛି ସେମାନଙ୍କ ପାଖକୁ ତେଣୁ ଅଧିକ ଷ୍ଟାଫ ମାନଙ୍କର ମଧ୍ୟ ଆବଶ୍ୟକତା ରହୁଛି ଅନ୍ୟାନ୍ୟ ରୋଗୀଙ୍କୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି ତେଣୁ ଇଏ ସବୁ ଭିତରେ ଆଉ ଗୋଟେ ମଧ୍ୟ ନୂଆ କଥା ସେମାନଙ୍କ ପାଇଁ ଆସିଥିଲା ଯେ ଅନ୍ ଦି ସ୍ପଟ କୋୱିନ୍ ଆପ୍ରେ ଯାଇକି ରେଜିଷ୍ଟ୍ରେସନ କରିବା ଯେହେତୁ ଅନେକ ଲୋକ ରହୁଛନ୍ତି ଖାସ କରି ଯେଉଁମାନେ ବସ୍ତି ବାସିନ୍ଦା ରହୁଛନ୍ତି ଟାଉନ୍ ଏବଂ ଗାଁରେ ଯେଉଁମାନେ ଇଣ୍ଟରନେଟ୍ ଫାସିଲିଟି ନାହିଁ ତେଣୁ ସେମାନେ କିଭଳି ଭାବେ ରେଜିଷ୍ଟ୍ରେସନରୁ ବଞ୍ଚିତ ରହୁଥିଲେ ତେଣୁ ସେମାନଙ୍କ ପାଇଁ ସିଧାସଳଖ ସୁବିଧା ଆସିଲା ଯେ ଅନ୍ ଦି ସ୍ପଟ ଯାଇକି ସେମାନେ ରେଜିଷ୍ଟ୍ରେସନ କରିପାରିବେ ତେଣୁ ଇଏ ସବୁ ଭିତରେ ଅଧିକ କରାଯାଇପାରିବ ଏବଂ ସେଇ ଅନୁସାରେ ଖାସ କରି ଯୋଉ 5ଟି ଷ୍ଟେଟ ଯୋଉ ଏକ୍ସାମ୍ପଲ ହିସାବରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ତାକୁ ସବୁ ଷ୍ଟେଟ ଆହୁରି ଅନୁକରଣ କରିବାର ଆବଶ୍ୟକତା ରହୁଛି ଉତ୍ତରପ୍ରଦେଶ କୁହନ୍ତୁ ମଧ୍ୟପ୍ରଦେଶ କୁହନ୍ତୁ କର୍ଣ୍ଣାଟକ କୁହନ୍ତୁ ଇ ଯୋଉ 5ଟି ଷ୍ଟେଟ 50% ଟିକାକରଣ କରିଛନ୍ତି ସେମାନେ ଏବଂ ଗତକାଲି କେନ୍ଦ୍ର ସରକାରଙ୍କ ଟାର୍ଗେଟ ଥିଲା ଯେ 18-44 ବର୍ଷ ଯୋଉ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି 50 ଲକ୍ଷ ଏଚିଭ କରିବା ଯୋଉଟାକି 55 ଲକ୍ଷରୁ ଅଧିକ ରହିଛି ଏବଂ ଟୋଟାଲ ଯଦି ଭ୍ୟାକ୍ସିନେସନ ରେଟ୍ ଦେଖିବେ ଯୋଉଟାକି 45 ବର୍ଷରୁ ଉର୍ଦ୍ଧ ବ୍ୟକ୍ତିଙ୍କୁ ସବୁ ମିଶାଇଲେ 44 ଲକ୍ଷରୁ ଉର୍ଦ୍ଧ ରହିଛି ତ ନିଶ୍ଚିତ ଭାବେ ଇଏ ଗୋଟେ ଭଲ ସାଇନ ଭାରତ ପାଇଁ ଏବଂ ଆଗାମୀ ଦିନରେ ଏଇଭଳି ଭାରତ ଆଗାମୀ ଦିନରେ କରୋନା ସହିତ ଫାଇଟ୍ କରିବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି କାରଣ ବିଶେଷଜ୍ଞଙ୍କର ମତ ଯାହା ରହିଛି ଭ୍ୟାକ୍ସିନେସନ ବେଶ୍ ଜରୁରୀ ଖାସ କରି କିଛି ନହେଲେ ପ୍ରଥମ ଡୋଜ୍ ମାନେ ଫାର୍ଷ୍ଟ ଡୋଜ୍ ନିହାତି ଆବଶ୍ୟକ ତେଣୁ ତାକୁ ଆଖି ଆଗରେ ରଖି ସରକାର ଏଭଳି ପଦକ୍ଷେପ ସାମ୍ନାକୁ ନେଇଛନ୍ତି ଏବଂ ଯେଉଁଥିରେ ଭାରତକୁ ଏକ ରେକର୍ଡ ବି ସୃଷ୍ଟି କରିଛି ଧନ୍ୟବାଦ ଗଗନ ଇରେଖଲାମ ପ୍ରତିନିଧି ଗଗନ ବିଶ୍ୱାଳ ଆସିବ ପରବର୍ତ୍ତୀ ଖବରକୁ ଯାଜପୁର ଧର୍ମଶାଳାରୁ ବାଂଲାଦେଶୀ ଯୁବତୀ ଉଦ୍ଧାର ତେବେ ନିଜ ଦେଶକୁ ଫେରିଯିବାକୁ ନିବେଦନ କରିଛନ୍ତି ଯୁବତୀ ସେ ରହୁଥିବା ଭଡ଼ାଘରର ମାଲିକଙ୍କ ଅଭିଯୋଗ ପରେ ପୁଲିସର କାର୍ଯ୍ୟାନୁଷ୍ଠାନ ଯୁବତୀଙ୍କ କହିବା ଅନୁସାରେ ତାଙ୍କୁ ଜଣେ ଦଲାଲ ବାଂଲାଦେଶରୁ କୋଲକାତା ଆଣି ବିକ୍ରି କରିଥିଲା ସେଠାରେ ତାଙ୍କ ଦେହ ବ୍ୟବସାୟ କରିବାକୁ ବାଧ୍ୟ କରାଯାଇଥିଲା ତେବେ ସେ ଯାଜପୁରକୁ କେମିତି ଆସିଲେ ତାଙ୍କୁ କିଏ ଆଣିଲା ତାକୁ ନେଇ ଅଧିକ ଖୋଳତାଡ଼ ହେଉଛି ସେପଟେ ଦଲାଲ ଜଣକ କିଭଳି ପଶ୍ଚିମବଙ୍ଗ ସୀମା ଡେଇଁଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏହାରି ଭିତରେ ନିଜ ଗାଁକୁ ଫେରିବାକୁ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି ଯୁବତୀ ଜଣକ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପରମେଶ୍ୱର ବେଉରିଆ ରହିଛନ୍ତି ପରମେଶ୍ୱର ଯୁବତୀ ଜଣକ ବାଂଲାଦେଶ ବାଂଲାଦେଶରୁ ପଶ୍ଚିମବଙ୍ଗ ପଶ୍ଚିମବଙ୍ଗରୁ ଓଡ଼ିଶା ତାଟୋପି ଏହି ଲକଡାଉନ ସଟଡାଉନ ଭିତରେ କେମିତି ଆସିଲେ ତାହା ଯେତିକି ବଡ଼ ପ୍ରଶ୍ନ କି ବର୍ତ୍ତମାନ ଯୁବତୀ ଜଣକ ନିଜ ଗାଁକୁ ଫେରିଯିବା ପାଇଁ ଚାହୁଁଛନ୍ତି ତ ସ୍ଥାନୀୟ ପୋଲିସର ଭୂମିକା ବି ଏଠି ବେଶ୍ ଗୁରୁତ୍ୱପୂର୍ଣ୍ଣ କାରଣ ଆପଣ ମଧ୍ୟ ଯାହା ପୂର୍ବରୁ ସୂଚନା ଦେଉଥିଲେ କି ଯେଉଁ ଦଲାଲ ତାଙ୍କୁ ଆଣି ଧର୍ମଶାଳା ରଖିଛି ସେ ଲୋକଟି ହେଉଛି ଓଡ଼ିଶାର ଅର୍ଥାତ୍ ଧର୍ମଶାଳାର ତେଣୁ ଏହି ଲିଙ୍କ ବହୁତ ବାଟ ଯାଏଁ ଲମ୍ବିଛି ତ ପୋଲିସ ଏହି ଖବର ପାଇବା ପରେ ଅର୍ଥାତ୍ ଏଫ୍ଆଇଆର୍ ରୁଜୁ ହେବା ପରେ ଯୁବତୀ ଜଣକ କରିବା ପରେ କିଛି ପଦକ୍ଷେପ ନେଲାଣି କି ଅପଡେଟ୍ କ'ଣ ରହୁଛି ପରମେଶ୍ୱର ଦେଖନ୍ତୁ ନୀଳିମା ଯଦି ଆମେ କହିପାରିବା 3 ବର୍ଷ ପୂର୍ବରୁ ତାଙ୍କର ଜଣେ ସମ୍ପର୍କୀୟ ଲୋକ ତାଙ୍କୁ ଯେହେତୁ ପରିବାର ଅତିକ ଅନଟନ ଭିତରେ ସେ ଗତି କରୁଥିଲେ ତାଙ୍କୁ କାମ ଦେବା ବାହାନାରେ ସେ ଭାରତକୁ ଆଣିଥିଲେ କୋଲକାତାରେ ତାଙ୍କୁ ଆଣିକି ଛାଡ଼ିଥିଲେ ଏବଂ କୋଲକାତାରେ ତାଙ୍କୁ ଯେଉଁ ରହିଛନ୍ତି ତାଙ୍କ ନାଁ ଅଜୟ ଦାସ ତାଙ୍କୁ ସିଏ ବିକି ଦେଇଥିଲେ 2 ଲକ୍ଷ ଟଙ୍କାରେ ଯାହା ଯୁବତୀ ଜଣଙ୍କ
ସ୍ୱୀକାର କରିଛନ୍ତି। ଏଇ ଯେଉଁ ଅଜୟ ଦାସ ଯିଏ ରହିଛନ୍ତି ସେ ଧର୍ମଶାଳା ଅଞ୍ଚଳର ରହିଛନ୍ତି ଏବଂ ଦୀର୍ଘ ତିନି ବର୍ଷ ପୂର୍ବରୁ ସେ ନିଜ ଦେଶ ଛାଡ଼ିକି ଭାରତରେ ରହୁଛନ୍ତି ଏବଂ ଯେତେବେଳେ ଦେଢ଼ ବର୍ଷ ପୂର୍ବରୁ ଅଜୟ ଦାସଙ୍କ ପୁଅ ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ସିଏ ତାଙ୍କୁ ସେଠୁ ରେସ୍କ୍ୟୁ କରିକି ଅନ୍ୟତ୍ର ନେଇ ଆସିଥିଲେ ଏବଂ କାଳକ୍ରମେ ତାଙ୍କୁ ବିଭିନ୍ନ ସ୍ଥାନକୁ ମଧ୍ୟ ନିଆଯାଇଥିଲା। ତ ଗତ କିଛି ଦିନ ଧରିକି ସେ ମଧ୍ୟ ଧର୍ମଶାଳାରେ ଗୋଟିଏ ଭଡ଼ା ଘରେ ରହୁଥିଲେ ଏବଂ ତାପରେ ଯେତେବେଳେ ସିଏ ନିଜର ସମ୍ପୂର୍ଣ୍ଣ କଥା ଘର ମାଲିକ ଆଗରେ କହିଥିଲେ ମାଲିକ ତାପରେ ଧର୍ମଶାଳା ଥାନାରେ ଜଣାଇଥିଲେ ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେଉଁ କଥା ଆପଣ ଉଠାଉଛନ୍ତି ଲକଡାଉନ ସଟଡାଉନ ପିରିୟଡ଼ ରହିଛି ଏହି ସମୟ ଭିତରେ କିପରି ଭାବରେ ତାଙ୍କୁ ଯାଜପୁରକୁ ଅଣାଗଲା କିନ୍ତୁ ତାଠାରୁ ବଡ଼ ପ୍ରଶ୍ନ ରହୁଛି ଜଣେ ଯୁବତୀଙ୍କୁ ବାଂଲାଦେଶରୁ ଆଣିକି କୋଲକାତାରେ ବିକାଯିବା ଏବଂ ଜଣେ ଓଡ଼ିଶାର ଲୋକ ସେଥିରେ ସମ୍ପୃକ୍ତ ରହିବା ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଏବଂ ସବୁଠୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ସମ୍ପୃକ୍ତ ଯୁବତୀ ଜଣଙ୍କ ବର୍ତ୍ତମାନ ନିଜ ଗାଁକୁ ଫେରିଯିବା ପାଇଁ ନିବେଦନ କରୁଛନ୍ତି କାରଣ ସେ ଆଉ ଏଠି ରହିବାକୁ ଚାହୁଁନାହାନ୍ତି ଦୀର୍ଘ ଦିନ ଧରିକି ମଧ୍ୟ ସେ ବାରମ୍ବାର କହିଛନ୍ତି ମୋତେ ମୋ ଦେଶକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ସିଏ ବର୍ତ୍ତମାନ ମଧ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି କି ଯଥାଶୀଘ୍ର କିପରି ଭାବରେ ମୋତେ ଏଠୁ ରେସ୍କ୍ୟୁ ଯେଉଁ ପ୍ରକାର ଭାବରେ ପୋଲିସ କରିଛି ଏବଂ ବର୍ତ୍ତମାନ ସଖୀରେ ତାଙ୍କୁ ରଖାଯାଇଛି ଏବଂ କିଛି ଦିନ ଭିତରେ ତାଙ୍କୁ ନେବାର ବ୍ୟବସ୍ଥା କରାଯାଉଛି ହେଲେ ତା'ଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସିଏ ଯେଉଁ କଥା ଉଠାଇଛନ୍ତି କି ଯାହାକୁ ବର୍ତ୍ତମାନ ଗିରଫ କରାଯାଇଛି ସେ ତା'ର ଏଥିରେ କୌଣସି ଦୋଷ ନାହିଁ ସେ ମୋତେ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲା ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ବ୍ୟକ୍ତି ଜଣଙ୍କ ତାଙ୍କୁ କୋଲକାତାରେ ବିକିଥିଲେ ତାଙ୍କ ନାଁ ମଧ୍ୟ ସେ ନେଉଛନ୍ତି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି। ଇତିମଧ୍ୟରେ ବର୍ତ୍ତମାନ ଯେଉଁ ଧର୍ମଶାଳା ପୋଲିସ ରହିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଠିକଣା ଯାହା ଆମେ ସୂଚନା ରଖୁଛୁ ସମ୍ପୂର୍ଣ୍ଣ ଠିକଣା ଯାଞ୍ଚ କରୁଛନ୍ତି ଏବଂ ତାପରେ ତାଙ୍କୁ ନେବାର ବ୍ୟବସ୍ଥା କରାଯାଇପାରେ ବୋଲି ସେ ଯାହା କହୁଛନ୍ତି। ତ ଦେଖିବାର କଥା ପୋଲିସ ତଦନ୍ତରୁ ଯାହା ଯୁବତୀ ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଘଟଣା କେଉଁ ମୋଡ଼ ନେଉଛି ନିଶ୍ଚିତ ଭାବରେ ତାପରେ ବର୍ଣ୍ଣନା। ଧନ୍ୟବାଦ ପରମେଶ୍ୱର ରଖିଲାମ ପ୍ରତିନିଧି ପରମେଶ୍ୱର ବେବରିଆ। ଖବର ଜାରି ରହିବ ସମୟ ଏକ ବ୍ରେକ୍ ର ସ୍ୱାଗତ। ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀ ସହରର ବିଭିନ୍ନ ସ୍ଥାନରେ 144 ଧାରା ଜାରି ଜନସମାଗମକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏ କଟକଣା ଜାରି ହୋଇଛି। ଆସନ୍ତାକାଲି ରାତି 10:00 ତାରିଖ ଭୋର 2 ପର୍ଯ୍ୟନ୍ତ ଏ କଟକଣା ଜାରି ରହିବ। କେବଳ ଅନୁମତିପ୍ରାପ୍ତ ବ୍ୟକ୍ତି ବିଶେଷଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ବଡ଼ଦାଣ୍ଡର ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ, ମର୍ଚିକୋଟ ଲେନ୍ର ମର୍ଚିକୋଟ ଠାରୁ ଲବଣିଖିଆ ଛକ, ଜେନାରୀ ଗଛ ଛକ ଦେଇ ଲବଣିଖିଆ ଛକଠାରୁ ଦୋଳମଣ୍ଡପ ସାହି ଭୋଗଜାଗା ଏବଂ ଖୁଣ୍ଟିଆ ସାହି ଛକ ଦେଇ ଦୋଳମଣ୍ଡପ ସାହି ଜନିମୁଣ୍ଡିଆ ଛକଠାରୁ ବାଲିସାହି ସହିତ ବିଭିନ୍ନ ସ୍ଥାନରେ କଟକଣା ବଳବତ୍ତର ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଯେହେତୁ ଆଉ ଗୋଟିଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଆଗ୍ରହ ରହିଥାଏ କି ମହାପ୍ରଭୁଙ୍କର ଏହି ସ୍ନାନଯାତ୍ରା ଦେଖିବେ, ଖାସ କରି ଗଜାନନ ବେଶ ଦେଖିବେ, ତେଣୁ ଭକ୍ତ ସମାଗମର ବି ସମ୍ଭାବନା ରହିଛି, ତେଣୁ ତାକୁ ଆଖିରେ ରଖି ଏସବୁ କଟକଣା। ତ ପୂର୍ବ ବର୍ଷ ଭଳି ଯେମିତି ପୁରୀ ସହରକୁ ବିଲକୁଲ ବାହାରୁ କାହାର ପ୍ରବେଶ ଅନୁମତି ନଥିଲା ସେଭଳି ରଖାଯାଇଛି ନିୟମକୁ, ନା ପୁରୀ ବାସିନ୍ଦା ଚାହିଁଲେ ଦେଖିପାରିବେ, କ'ଣ ସବୁ ନିୟମ ରଖାହୋଇଛି? ନିଶ୍ଚିତ ଭାବରେ ନୀଳିମା, ନିୟମକୁ ତ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି କାରଣ ଆପଣ ଜାଣିଛନ୍ତି ଗତବର୍ଷ ଯେଉଁଭଳି ଭାବରେ ବିନା ଭକ୍ତରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ରଥଯାତ୍ରା ଏବଂ ନୀଳାଦ୍ରି ବିଜେ ତମାମ ନୀତିକାନ୍ତି ହୋଇଥିଲା, ଚଳିତ ବର୍ଷ ମଧ୍ୟ ସମାନ ଢାଞ୍ଚାରେ ଭକ୍ତବିହୀନ ସବୁକିଛି ମହାପ୍ରଭୁଙ୍କର ଯାତ୍ରା ଅନୁଷ୍ଠିତ ହେବ ଏବଂ ଯେହେତୁ ଦିନକ ପରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କରିବେ ଏବଂ ମହାପ୍ରଭୁଙ୍କ ପବିତ୍ର ହାତୀବେଶ ମଧ୍ୟ ଅନୁଷ୍ଠିତ ହେବ, ସେହି ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ରାତି 10:25 ତାରିଖ ଭୋର 2 ରାତି ପର୍ଯ୍ୟନ୍ତ ସମଗ୍ର ବଡ଼ଦାଣ୍ଡ ଅଞ୍ଚଳକୁ 144 ଧାରା ଲାଗୁ କରାଯିବ, ଏହାସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ମଧ୍ୟ 144 ଧାରା ଲାଗୁ କରାଯିବ। କିନ୍ତୁ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ଗତକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ଥିଲା, ଆଜି ମହାପ୍ରଭୁଙ୍କର ଗୁଆଲି ଉତ୍ସବ। ଆଜି ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ଦୈତପତି ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଜି ମହାପ୍ରଭୁଙ୍କର ଗୁଆଲି ଉତ୍ସବ କିଭଳି ଭାବେ ନୀତିକାନ୍ତି ରହିବ ଏବଂ ଆଜି ମଧ୍ୟ ଆପଣଙ୍କର ଶ୍ରୀମନ୍ଦିର ପ୍ରବେଶ ରହିଲା, ଦୈତପତିମାନେ ଆଜିଠାରୁ ଶ୍ରୀମନ୍ଦିର ପ୍ରବେଶ କରିବେ? ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଗୁଆଲି ଉତ୍ସବ, ଗତକାଲି ରୁକ୍ମିଣୀ ବରଣ ଏକାଦଶ ମହାପ୍ରଭୁ ବିବାହ ରହିଥିଲା ଏବଂ ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ଗୁଆଲି ବୁଲିବା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଆଜି ମହାପ୍ରଭୁ ଆଜି ବାହାରିବେ, ଗଜପତି ରଜାନଗରକୁ ଯିବେ ଏବଂ ଜମ୍ବେଶ୍ୱରଙ୍କ ପାଖକୁ ଯିବେ। ଏ ସମସ୍ତ ନୀତି ଶୃଙ୍ଖଳିତର ସହିତ ହେବ। ଆଜି ଆଉ ଗୋଟିଏ ଜିନିଷ ହେଉଛି ଆଜି ଦଇତା ପ୍ରବେଶ, ଦଇତାପତିମାନେ ଆଜି ତ୍ରୟୋଦଶୀ ଦିନ, ଜ୍ୟେଷ୍ଠ ତ୍ରୟୋଦଶୀ ଦିନ ପ୍ରବେଶ କରିଥାନ୍ତି ଶ୍ରୀମନ୍ଦିରରେ ଏବଂ ଆଜି ସନ୍ଧ୍ୟା ଧୂପ ସରିଲେ ବାହୁଟି କଟକ, ତାପରେ
ଆମର କୋଟସୁଆସିଆମାନେ ବସି ରତ୍ନ ସିଂହାସନ ଚାରମାର ବାନ୍ଧିବେ। ଏ ସମସ୍ତ ନୀତିକାନ୍ତି ପୁରା ପ୍ରସ୍ତୁତ ହୋଇଛି। ଗଲାଥର ଯେଉଁଭଳି ଭାବରେ ନୀତିକାନ୍ତି ହୋଇଥିଲା ସେହିଭଳି ଭାବରେ ସମସ୍ତ ନୀତିକାନ୍ତି ସେହିଭଳି ଭାବରେ କରାଯିବ। ପରିଚୟ ପତ୍ର ପ୍ରଦାନ କରାଯିବ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, କାରଣ ଅଣସେବାୟତ ଯଥେଷ୍ଟ ପ୍ରବେଶ କରିବାର ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଗଲାଥର ହୋଇଥିଲା ପରିଚୟ ପତ୍ର ଯେମିତି ଦିଆହେଇଥିଲା ସେହିଭଳି ଭାବରେ ଦିଆଯିବ ଏବଂ ସମସ୍ତ ଶୃଙ୍ଖଳିତ ସହିତ ସମସ୍ତ କାର୍ଯ୍ୟ ହେବ, କୌଣସି ଏପଟ ସେପଟ ହେବ ନାହିଁ ଏବଂ ସମସ୍ତେ ବିନା ଭକ୍ତରେ ମହାପ୍ରଭୁଙ୍କର ଦର୍ଶନରେ ବର୍ତ୍ତମାନ ଟେଲିଭିଜନ ମାଧ୍ୟମରେ ସମସ୍ତେ ଦେଖିବେ, ସମସ୍ତ ବନ୍ଦୋବସ୍ତ କରାଯାଇଛି। ନିଶ୍ଚିତ ଭାବେ ନୀଳିମା, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଆଜି ଯେହେତୁ ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ଆଜିଠାରୁ ଦୈତାପତି ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେବ ଏବଂ କୋଠ ସିଂହାସିଆ କୋଠସିଂହାସିଆ ସେବାୟତମାନେ ମଧ୍ୟ ଚାରଣ ବାନ୍ଧିବେ, ଯେହେତୁ ଅନ୍ୟପଟେ ସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ କଟକଣାକୁ ବେଶ କଠୋର କରାଯାଇଛି। ଧନ୍ୟବାଦ ଆଲୋକ, ରହିଥିଲେ ପ୍ରତିନିଧି ଆଲୋକ ଆଶୁତୋଷ। ବ୍ରହ୍ମପୁରରେ ଟିକାକୁ ନେଇ ଉତ୍ତେଜନା, ଟିକାକରଣ କେନ୍ଦ୍ରରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାକୁ ନେଇ ଉତ୍ତେଜନା, ଯାହାକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପର୍ଯ୍ୟନ୍ତ କେନ୍ଦ୍ର ଦେଇଛି 85% ଭ୍ୟାକ୍ସିନ୍, ରାଜ୍ୟର ମାତ୍ର 15% ଭାଗ ରହିଛି। ସେପଟେ ଟିକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ନଥିବା ନେଇ ତାତିଛନ୍ତି ବିଜେପି କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ଗତକାଲି ମୋତେ ସେହି ସମାନ ଦୃଶ୍ୟ ଅନୁଗୁଳ କୁହନ୍ତୁ, ବାଲେଶ୍ୱର କୁହନ୍ତୁ ଦେଖିବାକୁ ମିଳିଥିଲା, ଏବଂ ଆଜି ମୋତେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରରେ, କି ଟିକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ କାହିଁକି ନେଇ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି କର୍ମକର୍ତ୍ତା, ଏବଂ ଯେଉଁଥିପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତ ବ୍ରହ୍ମପୁରରେ କ'ଣ ଘଟଣା ଘଟିଛି, କ'ଣ କହୁଛନ୍ତି ବିଜେପି କର୍ମୀମାନେ, ଉତ୍ତେଜନା ପଛର କାରଣ କ'ଣ? ନୀଳିମା, ନିଶ୍ଚିତ ଭାବେ ଯେମିତିକି ଗତକାଲି ରାଜ୍ୟର କିଛି ସ୍ଥାନରେ ମଧ୍ୟ ସମାନ ପରିସ୍ଥିତି ଦେଖାଯାଇଥିଲା, ଯେ ଯେମିତିକି ବିଜେପିର ଅଭିଯୋଗ ରହୁଛି କେନ୍ଦ୍ର ସରକାରଙ୍କର ଟିକାକୁ ରାଜ୍ୟରେ କାହିଁକି ରାଜନୀତିକରଣ କରାଯାଉଛି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ବିଶେଷ କରିକି ଆମେ ଭିଜୁଆଲ ଦେଖାଇବୁ। ଦେଖନ୍ତୁ, ବିଜେପିର କିଛି ସଦସ୍ୟ ଆସିକି ଟିକାକରଣକୁ ପ୍ରବେଶ କରିଥିଲେ ଏବଂ ଟିକାକରଣରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେହି କେନ୍ଦ୍ରରେ ସେମାନଙ୍କୁ ମଧ୍ୟ ପଚାରିଥିଲେ। ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ଯେଉଁ ପୋଷ୍ଟର ଲାଗିଛି ସେହି ପୋଷ୍ଟରକୁ ସମ୍ପୂର୍ଣ୍ଣ ଭାବେ ଚିରିଛନ୍ତି। ମୁଁ ଚିତ୍ର ମଧ୍ୟ ଦେଖାଇବି କିଛିଟା ମାତ୍ରାରେ, ଯେ ଯେଉଁଭଳି ଭାବରେ ବାସ୍ତବରେ ଯେ ଟିକାକରଣକୁ ନେଇକି ଯେମିତିକି ଆପଣ କହୁଥିଲେ ଯେ ପ୍ରତ୍ୟେକଟି ସ୍ତରରେ ପ୍ରତ୍ୟେକଟି ଅଞ୍ଚଳରେ କେମିତି ଉତ୍ତେଜନା ପରିସ୍ଥିତି ଦେଖାଦେଉଛି, ଏ ହେଉଛି ତା'ର ବାସ୍ତବ ଚିତ୍ର ଯେ ଆପଣ ଦେଖୁଛନ୍ତି, ଯେ ଅନଲାଇନ୍ ମାଧ୍ୟମରେ ଲୋକମାନେ ଯେତେବେଳେ ପଞ୍ଜୀକୃତ କରୁଛନ୍ତି କିନ୍ତୁ ରାଜ୍ୟ ସରକାରଙ୍କର କିଛି କାର୍ଡ଼ କାହିଁକି ପ୍ରଦାନ କରାଯାଉଛି ତାହା ମଧ୍ୟ ପ୍ରଶ୍ନ କରିଥିଲେ। ସିଧାସଳଖ ଆଲୋଚନା କରିବା ଯେ ଆଜ୍ଞା, ଆଜି କାହିଁକି ଏଇଭଳି ଭାବରେ ଉତ୍ତେଜନା ପରିସ୍ଥିତି, ଗତକାଲି ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ତରରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ମଧ୍ୟ ଆପଣମାନଙ୍କର ଏଇଭଳି ଭାବରେ ବିକ୍ଷୋଭ ଦେଖିବାକୁ ମିଳିଥିଲା? ଦେଖନ୍ତୁ, ମାନେ ସାଧାରଣ ବ୍ୟବସ୍ଥାରେ ଆଜି ଦେଖିବାକୁ ଗଲେ ରାଜ୍ୟରେ ରାଜ୍ୟ ସରକାର ଆଜି ଟିକାକରଣରେ ପୁରା ଫେଲ୍ୟୁର୍ ହୋଇଯାଇଥିଲେ। ଆଜି ଗ୍ଲୋବାଲ୍ ଟେଣ୍ଡର କରିକି ମଧ୍ୟ ତାଙ୍କୁ ଟିକା ମିଳିନଥିଲା, ଯେଉଁ ଜିନିଷକୁ ନେଇକରି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାରା ଦେଶରେ ଫ୍ରିରେ ସବୁ ବର୍ଗର ଲୋକଙ୍କ ପାଇଁ ଟିକା ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆଜି ସାଧାରଣ କର୍ସି ନାହିଁ। ଏଇ ଯେଉଁ ସରକାର, ରାଜ୍ୟ ସରକାର କେବଳ ନାଁ ନେବା ପାଇଁ ଗୋଡ଼ଉଛନ୍ତି, ଏତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଫଟୋ ରଖିବା ପାଇଁ ମଧ୍ୟ ସେମାନଙ୍କର ଆଜି ମନରେ ଆସୁନି। ଏଇ ଯେଉଁ ଅଫିସର ରାଜ ଚାଲିଛି ତା ବିରୁଦ୍ଧରେ ଆଜି ବିଜେପିର ସାଧାରଣ ଜନତା ଆଜି ମିଶିକିରି ଏଇ ଯେଉଁ ଟିକା କେନ୍ଦ୍ରରେ ଆସିକରି ଆଜି ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛନ୍ତି। ଆଜ୍ଞା, ଯେତେବେଳେ ଆପଣ ଏମିତି ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି, ପ୍ରତ୍ୟେକଟି ଟିକା କେନ୍ଦ୍ରରେ କେମିତି ଦୃଶ୍ୟ ଦେଖିବାକୁ ମିଳୁଛି, କ'ଣ ପରିସ୍ଥିତି ସେଠାରେ ରହିଛି? ଆପଣ ଆଜି ଏଇ ଟିକା କେନ୍ଦ୍ରରେ ବୁଲିଲେ ଆପଣଙ୍କ ସାମ୍ନାରେ ଆପଣଙ୍କ ତଳେ ଏମିତି ଏଇଭଳି ଭାବରେ କାର୍ଡ ପକାଇଲେ, ଟିକାର ଯେଉଁ ବ୍ୟାନର ପୋଷ୍ଟର ଲାଗିଛି ଚିରିଲେ, କେମିତି ଦେଖନ୍ତି? ଦେଖନ୍ତୁ, ଆପଣ ଯଦି ପକ୍ଷପାତିତା କରିବ ନିହାତି ଭାବରେ ଜନସାଧାରଣଙ୍କ କ'ଣ ସମସ୍ତଙ୍କ ପାଖରେ ରିଆକ୍ସନ୍ ହେବ। ଯୋଗାଇବ ଜଣେ ନା ନେବା ଆଉ ଜଣେ, ଏ କି କଥା? ଏ କଥା ଭାରତୀୟ ଜନତା ପାର୍ଟି କେବେ ହେଲେ ସହ୍ୟ କରିପାରିବ ନାହିଁ। କେନ୍ଦ୍ରୀୟ ଯୋଜନାକୁ ଆପଣ ସବୁ କ୍ଷେତ୍ରରେ ହଡ଼ପ କଲେ ତାକୁ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ସହ୍ୟ ହେବନି। ତା'ର ପ୍ରତିଭା ସଙ୍ଗେ ଆଜି ଆପଣ ଯେଉଁ କାର୍ଡ଼ ନା ତାଙ୍କ ନାଁରେ ଛପେଇକି ଲୋକଙ୍କୁ ଜଣାଉଛନ୍ତି ଯେ ଆମେ ଟିକାର ଦେଉଛୁ ବୋଲିକି, ତା'ର ପ୍ରତିଭା ସହ ଆମର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସେଇ ଦେଖିଥିଲେ ନୀଳିମା, ଯେ କେମିତି କେଉଁଭଳି ଭାବରେ ପରିସ୍ଥିତି ଦେଖାଦେଇଛି ଆପଣଙ୍କୁ ଆମେ ଚିତ୍ର ମଧ୍ୟ ଦେଖାଉଛୁ, ଯେ ଯେମିତିକି ବିରୋଧ କରୁଛନ୍ତି ଲୋକ ଅନଲାଇନ୍ରେ ଯେତେବେଳେ କାହିଁକି ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିବ, ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବ, ତାକୁ ନେଇ ବର୍ତ୍ତମାନ ବିବାଦ ଦେଖିବାକୁ ମିଳିଛି। ଖବର ଜାରି ରହିବ, ସମୟ ଆଉ ଏକ ବ୍ରେକ୍ ର।
ବ୍ରେକ୍ରେ ସ୍ୱାଗତ। ଖୋର୍ଦ୍ଧାରୁ ଗୋରୁଭର୍ତ୍ତୀ କଣ୍ଟେନର ଜବତ। କୋଡ଼ିଏରୁ ଗାଈ ଉଦ୍ଧାର କରାଯିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବେଗୁନିଆ ପୋଲିସ ଚଟୁଆ ନିକଟରେ ଚଢ଼ାଉ କରିଥିଲା। ଗୋରୁଙ୍କୁ କଲିକତା ଚାଲାଣ ହେଉଥିବା ଖବର ପାଇ କାର୍ଯ୍ୟାନୁଷ୍ଠାନ ନେଇଥିଲା ପୋଲିସ। ଲକ୍ଡାଉନ୍ ସଟ୍ଡାଉନ୍ରେ ଗୋ ଚାଲାଣକାରୀ ଦଲାଲ ସକ୍ରିୟ ରହିଛନ୍ତି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ରହିଛନ୍ତି। ବିଷ୍ଣୁ ପ୍ରସାଦ, ଯଦି ଆମେ ଦେଖିବା କି ଗୋରୁ ଭର୍ତ୍ତି କଣ୍ଟେନର ଯେଉଁଥିରେ ପ୍ରାୟ 20ରୁ ଅଧିକ ଗାଈ ଥିବାର ଦେଖିବାକୁ ମିଳିଛି, ଯାହା ଆମେ ଭିଜୁଆଲରୁ ଦେଖିବାକୁ ମିଳିଛୁ, କେଉଁଠିକୁ କେଉଁଠୁ ଚାଲାଣ ହେଉଥିଲା, କେତେବେଳେ ଚାଲାଣ ହେଉଥିଲା? ହଁ ନିର୍ମା, ମୁଁ କହି ରଖେ, ଗୋଟେ ପଟେ ରାଜ୍ୟ ସରକାର କରୋନା ରୂପକ ମହାମାରୀ ପାଇଁ ଲକଡାଉନ ଓ ସଟ୍ଡାଉନ୍ କରିଛନ୍ତି, କିନ୍ତୁ ଗୋରୁ ମାଫିଆ ମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଗୋରୁ ଚାଲାଣ କରୁଛନ୍ତି ରାତି ଅଧରେ। କାଲି ବିଶେଷ ସୂତ୍ରରୁ ଖବର ପାଇ ବେଗୁନିଆ ପୋଲିସ ଅଡବରୁ କଲିକତାକୁ ଗୋଚାଳନ ବେଳେ ଚତୁଆ ଛକଠାରେ କଣ୍ଟେନରକୁ ଜବତ କରିଥିଲା। କଣ୍ଟେନରରେ 20ଟି ଗୋରୁ ଥିଲେ, ଯାହାକୁ ଉଦ୍ଧାର କରି ପୁଲିସ ଭୁବନେଶ୍ୱର ସୁଦ୍ଧା ସିଜୁଆ ଗୋଶାଳାକୁ ପଠାଇଥିଲା ଗୋରୁମାନଙ୍କୁ। ତା ସହିତ ଜଣକୁ ଅଟକ ରଖିଥିଲା, ସିଏ ହେଲା ଦୁମୁଦୁମା ଅଞ୍ଚଳର ବାବୁଲୁ ଲେଙ୍କା ନାମକ ଜଣେ ଯୁବକ, ଯିଏକି ଡ୍ରାଇଭର ଥିଲା, ତାକୁ ମଧ୍ୟ ପୁଲିସ ଅଟକ ରଖିଥିଲା। ତ ବିଷ୍ଣୁ ପ୍ରସାଦ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ବାରମ୍ବାର ଏମିତି ଜବତ କରାହେଉଛି ମାନେ ଗୋରୁ ଭର୍ତ୍ତି କଣ୍ଟେନରକୁ, କିନ୍ତୁ ଦଲାଲଙ୍କ ଉପରେ କୌଣସି ରୋକ ଲାଗିପାରିନି। ସ୍ଥାନୀୟ ପୋଲିସ କ'ଣ କହୁଛି, ଯିଏ ମୁଖ୍ୟ କର୍ପୋରଦାର ଯିଏକୁ ଚାଲାଣ କରୁଥିଲା ତାଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି? ନାଇଁ ମ୍ୟାଡ଼ାମ, ଗୋଟେ ଗୋଟେ ଦେଖିବାକୁ ଗଲେ ଗୋରୁ ଚାଲାଣର ଯିଏ ମୁଖ୍ୟ କୁରଡ଼ା, ମନେକର ବେଗୁନିଆ ଅଞ୍ଚଳରେ, ବେଗୁନିଆ ପୋଲିସ ଅଞ୍ଚଳରେ କୁସୁବଲା ହଉ, ଜାମୁସାହି ହଉ, କଡ଼ବ ହଉ, ଏକି ମାଫିଆ ମାନେ ତାଙ୍କର ସକ୍ରିୟତା ଦେଖେଇ ଲକଡାଉନରେ ଦିନ ଦୁଇ ପରେ ଗୋଚାଳନ କରୁଛନ୍ତି। କେତେବେଳେ ପୁଲିସ ପ୍ରଶାସନ ଗୋଟେ ପଟେ ସବୁଠି ଚେକିଂ କରୁଥିଲା ବେଳେ ଗୋଚାଳନ ଯୋଉ ଗାଡି ହଉଛି, କଣ୍ଟେନର ହଉଛି, ତାକୁ କେମିତି ଜଗି ପାରୁନି, ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ଆମେ ମତେ ଏଇ ଖବର ବିଗତ ଦିନରେ ଅର୍ଗସରେ ବାରମ୍ବାର ଖବର ପ୍ରସାରିତ କରୁଥିଲୁ, ବେଗୁନିଆ ଅଞ୍ଚଳରେ କିପରି ଗୋଚାଳନ ହଉଛି, ତାର ଲାଇଭ ମଧ୍ୟ ଆମେ ଘଟଣାସ୍ଥଳରୁ ପ୍ରକାଶିତ ହେଇଥିଲା, କିନ୍ତୁ ଏଠି ପୋଲିସ ସବୁ ଜାଣି ଅଜଣା ହଉଛି, କେତେବେଳେ ହାତ ଗଣତି ଗୋଚାଳକୁ ଧରି ସମ୍ପୃକ୍ତି ରହୁଛି ଏସବୁ ଘଟଣାରେ କି ସନ୍ଦେହ କରାଯାଉଛି? ଯାହା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି, ଏଠି ପୋଲିସ ପ୍ରଶାସନ ଯଦି ସହଯୋଗ ନଥାନ୍ତା, ଗୋଟେ ଗୋରୁ ମାଫିଆ ମାନେ ଦିନ ଦୁଇ ପରେ ଆଉ ରାତିରେ ମଧ୍ୟରାତିରେ କିପରି ଗୋରୁ ଚାଲାଣ କରୁଛନ୍ତି? ଗୋଟେ ଲକଡାଉନ ଚାଲିଛି, ସବୁଠି ଚେକିଂ ଚାଲିଛି, କିନ୍ତୁ ସେଇ ସମୟରେ ଗୋଚାଳନ ହଉଛି। ପ୍ରଶ୍ନ ଉଠିଛି, ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିଯୋଗ କରିଛନ୍ତି କି ସ୍ଥାନୀୟ ପୋଲିସର ଏଥିରେ ସମ୍ପୃକ୍ତି ରହୁଛି, ଯେଉଁଥିପାଇଁ ଦଲାଲ ମାନେ ବେହିଚକ ବିନା ଭୟରେ ଏଭଳି ଗୋରୁ ଚାଲାଣ କରୁଥିବାର ନଜିର ରହିଛି। ଧନ୍ୟବାଦ ବିଷ୍ଣୁ ପ୍ରସାଦ, ରେଟଲାମ ପ୍ରତିନିଧି ବିଷ୍ଣୁ ପ୍ରସାଦ। ଗାଁ ମୁହାଁ ହାତୀ ଭୟରେ ଗ୍ରାମବାସୀ। ଭଦ୍ରକ ବନ୍ତ ଥାନା ଅନ୍ତର୍ଗତ ଗଣିଜାଙ୍ଗ ପଞ୍ଚାୟତରେ ହାତୀ ଆତଙ୍କ। ହାତୀ ଭୟରେ ଗାଁରେ ତାଟି କବାଟ ପଡ଼ୁଛି। ଗୋଟିଏ ହାତୀ ଗତକାଲି ରାତିରୁ ଗଣିଜାଙ୍ଗ ପଞ୍ଚାୟତର ବଗଦା ଶାସନ ଗାଁରେ ପଶିଆସିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ହାତୀଟିକୁ ଲୋକମାନେ ସକାଳେ ଦେଖିବା ପରେ ଭୟଭୀତ ହେବା ସହିତ ବାହାରକୁ ବାହାରି ପାରିନାହାନ୍ତି। ଘଟଣାସ୍ଥଳରେ ଫରେଷ୍ଟ ଅଫିସର ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀଟି ସ୍ଥାନୀୟ ହଦଗଡ଼ ଜଙ୍ଗଲ ଆସିଥିବା ସୂଚନା ମିଳିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦୀପ୍ତି ରଞ୍ଜନ। ଦୀପ୍ତି, ଯେଉଁ ହାତୀ ବର୍ତ୍ତମାନ ଜଙ୍ଗଲରେ ପଶିଆସିଛି, ତାକୁ ଘୋଡ଼େଇବା ପାଇଁ ବନ ବିଭାଗ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ? ହାତୀଟି କେଉଁ ଜାଗାରେ ବର୍ତ୍ତମାନ ରହିଛି? ହଁ ନିଶ୍ଚିତ ଭାବରେ ଦେଖନ୍ତୁ ନୀଳିମା, ଏ ହାତୀଟି ବର୍ତ୍ତମାନ ଯୋଉ ସୂଚନା ମିଳୁଛି, ଯାହା ଗଣିଜାଙ୍ଗ ପଞ୍ଚାୟତର ବଗଦା ଶାସନ ଗାଁରେ ରହିଛି, ତେବେ ଏଇ ଯୋଉ ହାତୀ ଯୋଉ ଆସିଛି, ନିହାତି ଭାବରେ ଯୋଉ ହଦଗଡ଼ ଜଙ୍ଗଲ ଅଛି ପାଖର, ସେଠୁ ଗତକାଲି ରାତିରୁ ପଳେଇ ଆସିଥିଲା, ଯାହାଫଳରେ କି ଏ ଗାଁରେ ପଶିଯିବା ଫଳରେ ଲୋକମାନେ ଦେଖି ଭୟଭୀତ ହେଇଥିଲେ, ଗାଁ ଲୋକ ବି ମଧ୍ୟ ଭୟଭୀତ ହେଇଥିଲେ। ତେବେ ଯୋଉ ବନ ବିଭାଗ କର୍ମଚାରୀ ମାନେ ତାଙ୍କ ଉପରେ ନଜର ରଖିଛନ୍ତି, ହାତୀଟି କେଉଁ ଦିଗ ଆଡ଼ିକି ଯାଉଛି, କିପରି ଭାବରେ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, କିପରି ଭାବରେ ସେ ହାତୀଟି ଯୋଉ ହଦଗଡ଼ ଜଙ୍ଗଲରୁ ଆସିଥିଲା ତାକୁ କିପରି ଭାବରେ ସେଇ ହଦଗଡ଼ ଜଙ୍ଗଲକୁ ଫେରେଇ ହବ, ସେଥିପାଇଁ ବନ କର୍ମଚାରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସଜାଗ ରହୁଛନ୍ତି, କିଛି ପ୍ରକାର ହାନି ନ ଘଟିବ, କିପରି ଭାବରେ ହାତୀଟିକୁ ସୁରକ୍ଷିତ ନଜର ରଖାଯାଇଛି ବନ ବିଭାଗ ତରଫରୁ। କିନ୍ତୁ ହାତୀଟି ଏବେ ବର୍ତ୍ତମାନ ଜନବସତି ଅଞ୍ଚଳରେ ରହିଛି, ତାକୁ କିଭଳି ଭାବରେ ହଦଗଡ଼ ଜଙ୍ଗଲକୁ ଫେରେଇ ନିଆଯିବ, ସେଥିପାଇଁ ବନ ବିଭାଗ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଧନ୍ୟବାଦ ଦୀପ୍ତି, ଏରଟଲାମ ପ୍ରତିନିଧି ଦୀପ୍ତି ରଞ୍ଜନ। ସଭା ଯାଇଛି, ବୁଲେଟିନ୍ କହି ରଖିବା, ନମସ୍କାର।